ସିକିମ୍ ସ୍ୱତ୍ୱଧାରୀ ଚାଷୀମାନଙ୍କୁ ସ୍ଥିତିବାନ ପଟ୍ଟା ବଣ୍ଟନ। ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 9ଟି ତହସିଲରେ ସମୁଦାୟ 710 ଜଣ ହିତାଧିକାରୀଙ୍କୁ ଏହି ପଟ୍ଟା ବଣ୍ଟନ କରାଯାଇଛି। ଛତ୍ରପୁର ଷ୍ଟାଡିୟମଠାରେ ଏହି ପଟ୍ଟା ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏ ପଟ୍ଟା ପାଇଁ ବହୁ ଲୋକଙ୍କ ବହୁ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ଗଞ୍ଜାମ ଜିଲ୍ଲାରେ 12ଟି ତହସିଲରେ 2983ଟି ସିକିମ୍ ପଟ୍ଟା ଥିବା ଜଣାପଡ଼ିଛି। ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଏହା ବଣ୍ଟନ କରାଯିବ। ଏ କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଆରଡିସି ରଞ୍ଜନ ଦେ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ସମେତ ହିତାଧିକାରୀମାନେ ଉପସ୍ଥିତ ଥିଲେ। ସତ୍ୟ ଯୋଉ ପଟ୍ଟା ଥିଲା, ଯେଉଁମାନଙ୍କର ବହୁତ ଦିନ ହେଲାଣି ପଟ୍ଟାର ଯେଉଁ ରାଇଟ୍ସ ଗୁଡ଼ା ନଥିଲା, ଯାହା ପାଇଁ କି ନା ଏଗ୍ରିକଲଚର କାମ କରିପାରୁଥିଲେ ନା ଘର ପାଇଁ କରିପାରୁଥିଲେ, ସବୁ ଜିନିଷର ଯେଉଁ ପ୍ରୋବ୍ଲେମ୍ ଥିଲା ସେ ଆଜି ଦୂର ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି 710 ଜଣଙ୍କୁ ଆମେ ପଟ୍ଟା ଦେଇଛୁ। ଧନ୍ୟବାଦ ଦେବୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର 5ଟି ଅଧ୍ୟକ୍ଷ ମହୋଦୟଙ୍କୁ। 1960 ଭୂ ସଂସ୍କାର ଆଇନରେ ସଂଶୋଧନ ଆଣିଲେ ଏବଂ ଆଜି 2,54,000ରୁ ଉର୍ଦ୍ଧ୍ୱ ସିକିମ୍ ପ୍ରଜା ଆଜି ନିଜ ନିଜ ଜମିର ସତ୍ତ୍ୱ ପାଇଛନ୍ତି। ବଂଶାନୁକ୍ରମିକ ଏବଂ ହସ୍ତାନ୍ତର ପାଇଁ ଯୋଗ୍ୟ ହେଲା ଭଳି ସେମାନେ ସବୁ ପଟ୍ଟା ପାଇଛନ୍ତି। ଆମେ ଆଜି ସିକିମ୍ ପଟ୍ଟାଧାରୀ ଥିଲୁ। ଆମକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବି.କେ. ପାଣ୍ଡିଆନ ସାର୍ ପଟ୍ଟା ଦେଇ ଆମକୁ ଯେଉଁ ଜମିର ମାଲିକ କରିଦେଲେ, ତେଣୁକରି ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେଉଛୁ।